বহত ভালো কথা ডেহেলে কাজের দিনক বিভাজন বিভীষিকার স্মৃতি দিবস হিসাবে এবং প্রধানমন্ত্রী আর স্মরণ কলে অর্থাৎ এই দিনীতরে যে দুঃখদ স্থিতি নির্মাণ হয়েছিল সে দুঃখদ স্থিতি আমি সমস্ত মনে পকা দরকার ए तादर शिक्षा नाही आगक बढवा जद्वारा भविष्य ए प्रकार प्रकार स्थिति निर्माण हवनाही हो कारण एटा भारत बर्षर ए ऐतिहासिक भूल इतिहास सगळे शिक्षा प्रदान करता इतसर आम्ही शिक्षा अतीत इतिहास अतिथे ज्या भूल होईल सूलर निराकरण करून को आम्ही बढू स्वामी बवेकानंद कहले जो इतिहास जे महान से सविष्यतमध्ये उज्ज तुणु भारतवर्षर जो इतिहास इतर से महनय इतर स्मरण कर ऐतिहासिक भूल त्रुटीर निराकरण करके को करू बढ्याची हो आज आवश्यकता भारतबर्ष विभाजन जो भारतबर्षर परिकल्पना आम्ही कहच भारतबर्षर वर्णना अतीतर पुराण मिले जी विष्णु पुराण जो कथा उल्लेख अशी हो उत्तरम जत यत यत्समुद्रश हिमाद्रेश दक्षिणम वर्षम तद भारतम नाम भारती जत्र संतति ଏଥିରେ ଭାରତବର୍ଷର ପରିସୀମା କଥା ଏଥିରେ ଚର୍ଚ୍ଚା କରାଯାଇଛି ଅର୍ଥାତ୍ ଯେଉଁଟା ଯେଉଁ ଭୂଖଣ୍ଡଟା ଉତ୍ତର ସମୁଦ୍ରର ଉତ୍ତରରେ ଏବଂ ହିମାଳୟର ଦକ୍ଷିଣରେ ସେଇଟାକୁ ଭାରତବର୍ଷ ବୋଲି କୁହାଯାଉଛି ତାମାନେ ଦୁଇଟା ସୀମାରେଖା କେବଳ ନିର୍ଦ୍ଧାରଣ କରାଗଲା ଉତ୍ତରରେ ରହିଲା ହିମାଳୟ ଏବଂ ଦକ୍ଷିଣରେ ରହିଲା ସମୁଦ୍ର ୟା ଭିତରେ ଯେଉଁ ଭୂଖଣ୍ଡ ବାସ ଭୂଖଣ୍ଡ ରହିଲା ସେଇଟା ହେଉଛି ଭାରତବର୍ଷ ତା' ଭିତରେ ବସବାସ କରୁଥିବା ଲୋକମାନଙ୍କୁ ଭାରତୀୟ ବୋଲି କୁହାଯାଉଛି सम पुत्र रूप समाज तणुण एव विशाळ भारतबर्षर परिकल्पना करू भारतबर्ष ए दुटा आकाश आकाशपाताळ पार्थक्य अशी मे एर बर्तमान आम आफगानीस्तान नाही ज्याक अठरश छस्तर अलगा होईल एथे आम्ही नेपाळ नाही ज्याक उन चार अलगा होईल एर भूटान नाही ज्याक उन्स छलगा होईल एथे श्रीलंका एथेर बर्मा ना जेक उसते अलग तिब्बत एब्बत नहीं उन्नीसश चौदह अलग है उन्नीस सतचाश भारत पाकिस्तान दिभाग हो तो से पाकिस्तान पूर्व पाकिस्तान पश्चिम पाकिस्तान होकर पूर्व पाकिस्तान पीछे उस्तर बांग्लादेश ये भारत धीरे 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 खंडित ही चलिए आज भी आम जो ରାଷ୍ଟ୍ରଗୀତ ଗାଉଛୁ ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ୟାକୁ ଆମେ ଗାଉଛୁ ପଞ୍ଜାବର ଅଧା ନାହିଁ ବଙ୍ଗଳାର ଅଧା ନାହିଁ ସିନ୍ଧୁ ତ ବିଲକୁଲ ନାହିଁ ଆମେ ତାହେଲେ ଏଇ ଯେଉଁଟା ଗାଉଛୁ ଏଇଟା କ'ଣ ନା ପୁଣି ଥରେ ଭାରତବର୍ଷକୁ ଅଖଣ୍ଡ କରିବାର ଇଏ ହେଉଛି ସଂକଳ୍ପନା ସେଥିଲାଗି ଏଇ ଗୀତକୁ ଆମେ ଗାଇ ଚାଲିଛୁ तो गोटे भारत बर्ष आणुँ भारत बर्ष विभाजित तो है ला, जो ऐतिहासिक भूल आम कले उपासना पद्धति भित्ति भारत बर्ष विभाजन करने से प्रचेषा ऐतिहासिक भूल से भूल पुनरावृत्ति न हो से भूल पुनरावृत्ति हे तो भारत जो जनता इंबेले क्षमा देवना ভাৰতৰ বিদেশিকা কথা যাতে কয় যে সেইদিন অনুক লোক মৰিলে অনেক লোক মানে কৈপাৰ প্ৰাণবলী সেইদিন ভাৰত বিভাজন যাওঁ তাৰতৰ স্বাধীনতা পাই দিনৰ দৃশ্য এতিয়া দিন এই যা গোটেই নোৱাৰ আলোক সঞ্চাৰ হৈছিল মোদী টুইট পৰে সময়ে হয়তো অখণ্ড ভাৰত দিৱস পালন কৰি নিশ্চিত ভাৱে আমি যা ଗୋଟିଏ ବିଭୀଷିକୟ ଥିଲା ମାନେ ଏଭଳି ଭାବରେ ବିଭୀଷିକା ଥିଲା ହଣାକଟା ଏଭଳି ଭାବରେ ହୋଇଥିଲା ଯାହାକି ବର୍ଣ୍ଣନା କରେ ହେବନି ବର୍ଣ୍ଣନାତୀତ ବର୍ଣ୍ଣନା କରାଯାଇପାରିବନି ତାର ଇଏ ଗୋଟିଏ ବର୍ଣ୍ଣନାତୀତ ବିଷୟ ଏବଂ ଗୋଟିଏ ଟ୍ରେନ୍ ପୁରା ଆଜିର ତଥାକଥିତ ପାକିସ୍ତାନରୁ ଭାରତର ସ୍ୱାଧୀନତା ଦିବସରେ ଭେଟି ବୋଲି କହିକିରି ଗୋଟିଏ ଟ୍ରେନ୍ରେ

ଗୋଟେ ଅବର୍ଣ୍ଣନୀୟ ବିଷୟ ସିଏ ଏତେ କଷ୍ଟଦାୟୀ ବିଷୟ ଯାହାକୁ ବର୍ଣ୍ଣନା କରାଯାଇପାରିବନି ତେଣୁ ଏ ପ୍ରକାର ବିଭୀଷିକା ଯେଉଁ କାରଣରୁ ସୃଷ୍ଟି ହେଲା ସେ ବିଭୀଷିକାର ସ୍ମରଣ କରି ପରବର୍ତ୍ତୀ ପର୍ଯ୍ୟାୟରେ ଏ ପ୍ରକାର ବିଭୀଷିକା ସୃଷ୍ଟି ନହେଉ ତେଣୁ ଆମେ ଅଖଣ୍ଡ ଭାରତର ପରିକଳ୍ପନା କରୁଛୁ ଅଖଣ୍ଡ ଭାରତର ପରିକଳ୍ପନା ହୁଏତ ସମସ୍ତେ ଭାବୁଥାନ୍ତି ଇଏ କରିବେ କ'ଣ ଗୋଟେ ଦେଶ ପୁଣି ଥରେ ମିଶିବ ଆଉଥରେ ଯଦି ଜର୍ମାନ ମିଶିପାରିଲା ପୂର୍ବ ଜର୍ମାନୀ ପଶ୍ଚିମ ଜର୍ମାନୀ ହୋଇଯାଇଥିଲା ସିଏ ଯଦି ମିଶିପାରିଲା ଭାରତ କାହିଁ ଅଖଣ୍ଡ ହେବନି ହୁଏତ ପ୍ରଶାସନିକ ସ୍ତରରେ ଅଲଗା ଅଲଗା ଯେମିତି ଅତୀତ ଭାରତରେ ଅଲଗା ଅଲଗା ରାଜ୍ୟ ଥିଲା କିନ୍ତୁ ସମସ୍ତେ ମିଶି ଭାରତ ଥିଲେ ଭାରତ ବୋଲି ନିର୍ଦ୍ଦିଷ୍ଟ କୌଣସି ଗୋଟିଏ ରାଜ୍ୟ ନଥିଲା ପ୍ରଶାସନିକ ସ୍ତରରେ ସବୁ ଅଲଗା ଅଲଗା ରାଜ୍ୟ ଥିଲା କିନ୍ତୁ ସମଗ୍ର ଭୂଖଣ୍ଡକୁ ଭାରତ ବୋଲି କୁହାଯାଉଥିଲା କାରଣ ସାଂସ୍କୃତିକ ଦୃଷ୍ଟିକୋଣରୁ ଆମେ ଏକ ଆଉ ଅଖଣ୍ଡ ଥିଲୁ ତେଣୁ ଏ ସମସ୍ତ ଯେଉଁ ଯେଉଁ ରାଷ୍ଟ୍ରଗୁଡ଼ିକ ଅଲଗା ହେଇଯାଇଛନ୍ତି ବର୍ତ୍ତମାନ ଏ ସମସ୍ତେ ମିଶି ଆମେ ଭାରତ ଅଖଣ୍ଡ ଭାରତ ଏବଂ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଏ ଦୃଷ୍ଟିକୋଣରୁ ଗୋଟିଏ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି ଯାହାକି ଗୋଟେ ସ୍ୱାଗତଯୋଗ୍ୟ ପ୍ରସ୍ତାବ ସେ ଯେଉଁଦିନ ସେ ଆସନରେ ବସିଲେ ପ୍ରଧାନମନ୍ତ୍ରୀ ଆସନରେ ଶପଥ ଗ୍ରହଣ କଲେ ପ୍ରଥମେ ଉଣେଇଶହ ଚଉଦରେ ଏ ଦୁଇ ହଜାର ଚଉଦରେ ସେଇଦିନ ହିଁ ସେ ସବୁ ପଡ଼ୋଶୀ ରାଷ୍ଟ୍ରମାନଙ୍କର ମୁଖ୍ୟମାନଙ୍କୁ ଡାକିଥିଲେ ତ ଅଖଣ୍ଡ ଭାରତ ଦୃଷ୍ଟି ନିର୍ମାଣ ଦୃଷ୍ଟିକୋଣରୁ ଇଏ ଗୋଟିଏ ପ୍ରଥମ ପଦକ୍ଷେପ ସେ ଆରମ୍ଭ କରିଛନ୍ତି ଅର୍ଥାତ୍ ସମସ୍ତଙ୍କ ଯଦିରେ ସାଥିରେ ଯଦି ସୁସମ୍ପର୍କ ରହିଲା ସହାବସ୍ଥାନ ଯଦି ଠିକ୍ ଭାବରେ ହୋଇପାରିଲା ନିର୍ଭିକତାର ସହିତ ସମସ୍ତେ ଯଦି ଯାତାୟତ ସବୁ କରିପାରିଲେ ଗୋଟିଏ ସଂସ୍କୃତିକୁ ସ୍ୱୀକାର କରି ଗୋଟିଏ ରାଷ୍ଟ୍ରର ଆମେ ସମସ୍ତେ ସନ୍ତାନ ଅଲଗା ଅଲଗା ହୁଏତ ରାଜ୍ୟ ହୋଇଛି ସାଂସ୍କୃତିକ ଦୃଷ୍ଟିକୋଣରୁ ଆମେ ଏକ ଆଉ ଅଖଣ୍ଡ ଏହି ପ୍ରକାରର ଏକ ପରିକଳ୍ପନା ସୃଷ୍ଟି କରିବା ଇଏ ହେଉଛି ଆଜିର ଆବଶ୍ୟକତା ତେଣୁ ତାକୁ ସ୍ମରଣ କରି ଏ ଦୃଷ୍ଟିକୋଣରୁ ହିଁ ଆମେ ସମସ୍ତେ ଆମର ପ୍ରଚେଷ୍ଟା କରିବା ଆବଶ୍ୟକ ଭାରତ ନିଶ୍ଚିତ ଭାବରେ ଅଖଣ୍ଡ ହେବ କାରଣ ଋଷି ବାକ୍ୟ କେବେ ବ୍ୟର୍ଥ ହେବ ନାହିଁ ଋଷି ଅରବିନ୍ଦ ଯୋଗୀ ଅରବିନ୍ଦ ଏ କଥାରେ ଉଲ୍ଲେଖ କରିଚି ଯାଇଛନ୍ତି ତେଣୁ ଭାରତ ଅଖଣ୍ଡ ନିଶ୍ଚିତ ଭାବରେ ହେବ